Constitution of India as by law established, that I will uphold the sovereignty and integrity of India, that I will duly and faithfully and to the best of my ability, knowledge and judgment perform the duties of my office without fear or favour, affection or ill will, and that I will uphold the Constitution and the laws. ଆପଣ ସିଧାସଳଖ ହାଇକୋର୍ଟ ପରିସରରୁ ଦେଖୁଛନ୍ତି। ହାଇକୋର୍ଟରେ ଶପଥ ଗ୍ରହଣ ସମାରୋହ ଚାଲିଛି। ହାଇକୋର୍ଟ ବିଚାରପତି ଭାବରେ ପ୍ରମୋଥ ପଟ୍ଟନାୟକ ଶପଥ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ଝାଡ଼ଖଣ୍ଡ ହାଇକୋର୍ଟର ବିଚାରପତି ଥିଲେ। ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଛନ୍ତି। ହାଇକୋର୍ଟ ବିଚାରପତି ଭାବରେ ପ୍ରମୋଥ ପଟ୍ଟନାୟକ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଶପଥ ପାଠ କରାଇଲେ ପ୍ରମୋଥ ପଟ୍ଟନାୟକଙ୍କୁ। ପୂର୍ବରୁ ପ୍ରମୋଥ ଝାଡ଼ଖଣ୍ଡ ହାଇକୋର୍ଟର ବିଚାରପତି ଥିଲେ। ସିଧାସଳଖ ଚିତ୍ର ଆପଣ ହାଇକୋର୍ଟ ପରିସରରୁ ଦେଖୁଛନ୍ତି। ହାଇକୋର୍ଟରେ ଶପଥ ଗ୍ରହଣ ସମାରୋହରେ ହାଇକୋର୍ଟର ବିଚାରପତି ଭାବରେ ପ୍ରମୋଦ ପଟ୍ଟନାୟକ ଶପଥ ଗ୍ରହଣ କରିଛନ୍ତି।